नमस्कार आपण देखते अर्गस अपडेट आपण सा मोबाइल स्टेशन प्रथम हेडलाइंस अनिकेत सर सबो थाना रे लागिबो सीसीटीवी सीबीआई एनआईए ईडी रे जगिबो कैमरा रहिबो ऑडियो रिकॉर्डिंग सिस्टम पंजाब हाजत मृत्यु रो सुनाणी बेले सुप्रीम कोर्ट को निर्देश कोन पदक्षेप नेले 6 सप्ताह रो जणाइबे राज्य आज अंतरराष्ट्रीय विनयक्षम दिवस चेन्नई में आयोजित है स्वतंत्र कार्यक्रम 50 दिव्यांग 6 घंटे 50 टी चेयर पूरी कले वर्ल्ड रिकॉर्ड दिव्यांगर ओडिशा देश में एक नंबर अधिकांश निरक्षर 14% को मिलूनी सुविधा पाठक बढ़ुची अड़ुआ आज तीन दिनिया रिमांड में जी अभय कांत पुओ आकाश आय बहिर्भूत संपत्तिर खोलताड़ कर एसआईटी कोटी कोटी टंका दुर्नीति नहीं कर पचराउचरा एसआईटी क्षमता को नहीं उठिला प्रश्न हाइकोर्ट मॉनिटर्ड ना कैप्टन को निर्देश में तदंत आरंभ कले वर्था एंड टीम सेपटे अरुण को कॉल रेकर्ड जांच जोर धरला दावे आसंता सप्ताह में वैक्सीन फाइजर टीका को ब्रिटेन अनुमति विश्वर प्रथम राष्ट्र भाव फाइजर को अनुमति कले ब्रिटेन सरकार एपटे राज्य में 400 टंकारे करिहब कोरोना टेस्टिंग एवं राज्य में बढ़ुचे शीत 400 तापमात्रा 10 डिग्री तले सोनपुर सबुठ थंडा सहर 4-5 दिन भितर आहुरी कमी बताते देखिबा संपूर्ण खबर हाजत मृत्यु को नहीं सुप्रीम कोर्ट को गुरुत्वपूर्ण निष्पत्ति एनिके देशर सब थाना लगे सीसीटीवी सीबीआई एनआईए ईडी रे सीसीटीवी लगे बाध्यतामूलक लॉकअप थाना परिसर अभ्यर्थना अंचल उपर नजर रखिबो हाजतर प्रवेश एवं प्रस्थान पथ उपर नजर रखिबो सीसीटीवी सीसीटीवी कैमरा सह ऑडियो रिकॉर्डिंग सिस्टम लगाइबाक निर्देश देछंती कोर्ट वीडियो एवं ऑडियो रिकॉर्डिंग प्रमाण पई 18 मास रखा जिबो मानवाधिकार उल्लंघन होइछि कि नै स्वाधीन पैनल रेकर्डिंग देखिपारे सबु राज्य सरकार कौन पदक्षेप नहीं 6 सप्ताह में जनाबे पंजाब रे एक हाजत मृत्यु मामलार शुणी में सुप्रीम कोर्ट ए निर्देश देछंते आज अंतर्राष्ट्रीय दिव्यांग दिवस अंतर्राष्ट्रीय दिव्यांग दिवस को नहीं चेन्नई में एक कार्यक्रम आयोजित होता जो 50 जन दिव्यांग 6 घंटा मध्य 50 टी चेयर बुणे वर्ल्ड रिकॉर्ड करते सेपटे जदि ओडिशा रे दिव्यांग कथा कहिबा तेबे आम राज्य देश में एक नंबर ओडिशा रे 3.5% दिव्यांग लोक अछन्ते समुदाय दिव्यांग मध्यरु अधा निरक्षर अछन्ते 14% दिव्यांग को कोनोसे चिकित्सा सुविधा मिलुने I am really happy to participate in this world Guinness record for the participation of 50 members those who are recainers due to the world disabled day the function is held today but the day is December 3rd so I am very privileged to have to attend this function and अच्छा परवर्ती खबर को आज ठारु तीन दिनिया रिमांड रे जिबे आय बहिर्भूत संपत्ति ठुल मामला रे छंदी होई पड़ुतिबा आईएफएस ऑफिसर अभयकांत पाठक अभय पाठक एवं तांको पुआ आकाश पाठक को रिमांड रे नै पचरा उचरा करबा पाए भुवनेश्वर स्थित स्वतंत्र विजिलेंस कोर्ट रे विजिलेंस सोसाइटी पक्षरु आवेदन करा जायथला सेही आवेदन को विचार करी अभय पाठक को तीन दिनिया रिमांड रे नेबा पई अनुमति दे छंती विजिलेंस कोर्ट अभयंक रिमांड रे नहीं एसआईटी आय बहिर्भूत संपत्ति नहीं अधिक पचराउचरा करिबो एपटे अभय पाठक घरु सीसीटीवी फुटेज जबत होछि किए किए घर को जाइले से नहीं छानबीन आरंभ होपटे आकाश पाठक ना स्काइकिंग मामला अभियोग आनी आकाश पाठक टाटा मोटर्स एमडी दर्शाई मिछ कारबार करुथले कोटी कोटी टंकार कारबार कर यदि कहवा आहरी 65 लाख टंका बाकी रही एने खारबल थाना अभियोग हो स्काइकिंग पक्षर पुलिस पाखे सबू कागजपत दाखल कर परी अपहरण एवं हत्याकांड प्रसंगे बिवाद रे मंत्री अरुण साहू आउ अरुण को सुरक्षा रे बीजेडी और कांग्रेस गणमाध्यम बयान दे बिवाद को आसुचंती पीसीसी सभापति निरंजन पटनायक और विधायक दल नेता नरसिंह मिश्र आउ एपटे कांग्रेस आगधाट नेता एपरी घंट घोड़ा अभियान को बर्षे बीजेपी मंत्री अरुण साहू को सुरक्षा अरुण को सुरक्षा रे बीजेडी और कांग्रेस हेवीवेट अरुण को घंट घोड़ाइबारे लागी कांग्रेस और बीजेडी नेता जो परिवार को मिलूनी न्याय
କଂଗ୍ରେସ ଓ ବିଜେଡିର ଏପରି ଘଣ୍ଟ ଘୋଡ଼ା ଅଭିଯାନକୁ ସମାଲୋଚନା କରିଛି ବିଜେପି। ସେବଡେ ପରି ହତ୍ୟାକାଣ୍ଡ ଅପହରଣ ପ୍ରସଙ୍ଗରେ ସ୍ଥାନୀୟ ସରପଞ୍ଚଙ୍କୁ ନାଲି ଏଖି ଦେଖାଇ ବିବାଦକୁ ଆସିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ଅରୁଣଙ୍କ ଅଡିଓ ଭାଇରାଲ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏଯାଏଁ ସ୍ୱର ତାଙ୍କର କି ଆଉ କାହାର ଏନେଇ ସ୍ପଷ୍ଟୀକରଣ ରଖିନାହାନ୍ତି ମନ୍ତ୍ରୀ ଅରୁଣ ସାହୁ। କାହିଁକି ମୁହଁ ଖୋଲୁନାହାନ୍ତି ଅରୁଣ? ଏସ୍ଆଇଟି ଗଠନ ହୋଇଥିବା ବେଳେ ପ୍ରକୃତ କ୍ଷୟ ଖୋଲିପାରିବ ତ ତଦନ୍ତକାରୀ ସଂସ୍ଥା? ଆଉ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଥିବା ଅରୁଣଙ୍କୁ ଛୁଇଁପାରିବ ତ ଏସ୍ଆଇଟି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଉଭୟ ବିଜେଡି ଆଉ କଂଗ୍ରେସ ଇଏ ଯୋଡ଼ି ହେଇ ଇଏ ଗୋଟେ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ଇଏ ପରିକି କ'ଣ ସୁରକ୍ଷା ଦେବେ? ଇଏ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଘଣ୍ଟ ଗୋଡ଼ାଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଲାଗି ପଡ଼ିଲେ। ସିଏଲ୍ପିର ଯିଏ ନେତା ସିଏ ତ ଐତିହାସିକ ସଫଳତା ପାଇଛନ୍ତି କଂଗ୍ରେସ ପାଇଁ ଆଣିଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଦେଖୁଛନ୍ତି, ତା କଥା ବିଚାର କର। କଂଗ୍ରେସ ଓ ବିଜେଡିର ଘଣ୍ଟ ଘୋଡ଼ା ଅଭିଯାନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଚର୍ଚ୍ଚାକୁ ଆସିଛି ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବୟାନ। ଅପହରଣ ଘଟଣା ଏକ ଛୋଟ ଘଟଣା ବୋଲି କହି ବିବାଦକୁ ଆସିଥିଲେ ସୌମ୍ୟ। ସେବଡେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଗତ ଦିନରେ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି, ଯେଉଁଥିରେ କି ମନ୍ତ୍ରୀ ଅରୁଣଙ୍କୁ ପରୋକ୍ଷରେ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ ହୋଇଛି। ଶୁଣନ୍ତୁ ପରି ଅପହରଣ ହତ୍ୟାକାଣ୍ଡ ଘଟଣାରେ କ'ଣ କହିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କ'ଣ କହିଥିଲେ ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା। ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି, ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ଏଇ ଯେଉଁ ନୟାଗଡ଼ଙ୍କ ଇସ୍ୟୁ କଥା କହୁଛନ୍ତି, ଆଇ ଗିଭ୍ ଅ କ୍ରୋନୋଲୋଜିକାଲ ଡେଟ୍। ଘଟଣା ଘଟିଲା 14 ଜୁଲାଇ, ଡେଡ଼ ବଡ଼ି ମିଳିଲା 21 ଜୁଲାଇ। ସେ କେଉଁଠୁ ମିଳିଲା? ନା ସେମାନଙ୍କ ଘର ପଛଆଡ଼ୁ ମିଳିଲା। ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି, 4 ମନ୍ଥସ୍ ଆ ପାସ୍, କାହାକୁ ପୋଲିସ ଜାଣିପାରିଲାନି, ସେ ଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି, ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି, ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି ଦେଇଥାଇପାରନ୍ତି, କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିବେ ସେ କଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। କଂଗ୍ରେସର ଐତିହାସିକ ସଫଳତା ଆପଣ ଖାଲି କହିଦେଲେ ତ ହେବ ନାହିଁ, ସାମ୍ବାଦିକ ବନ୍ଧୁମାନେ ପୁରା ଡାଟା ଧରିକିରି ବି ଗ୍ରିଲ୍ କରିବା କଥା ନେତାମାନଙ୍କୁ। ଆଜ୍ଞା ଦେଖନ୍ତୁ, ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା ଏବଂ ଗୃହ କେମିତି ଚାଲେ ବିଜେଡ଼ି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ନା ବିଜେପି ଦଳର ନେତା ଗୋଟେ କଥା ଏମ୍ଏଲ୍ଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ, ଇଏ ତ ସ୍ୱାଭାବିକ କଥା। ଗୋଟିଏ ପଟେ ଅରୁଣଙ୍କୁ ସୁହାଇବା ଭଳି ମନ୍ତବ୍ୟ ନିରଞ୍ଜନ ନରସିଂହ ଓ ଜିଲ୍ଲା କୁମାରଙ୍କ ଶିବିରରୁ ଆସୁଥିବା ବେଳେ, ସେପଟେ କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଜିଦ୍ରେ ଅଟଳ ରହିଛି ନୟାଗଡ଼ କଂଗ୍ରେସ। କେବଳ ନୟାଗଡ଼ କଂଗ୍ରେସ ନୁହେଁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବିଧାୟକ ତାରା ପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଓ ସୁରେଶ କୁମାର ରାଉତରାୟ। ଦଳ ଭିତରେ ବିଭିନ୍ନ ନେତା ଯେଉଁ କଥା କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଉଚିତ, ଏବଂ ଆମେ ଯେଉଁ ଡିମାଣ୍ଡ କରିଛୁ ଏସ୍ଆଇଟି ତାହା ଯୁକ୍ତିଯୁକ୍ତ, ଏବଂ ତା ସହିତ ଯେଉଁ ସ୍ଥାନୀୟ ସ୍ତରରେ ଯେଉଁ ନେତାମାନେ କହିଛନ୍ତି, ଆମର ଦଳ କହିଛି ଯେ ଅରୁଣ ସାହୁ ସିଏ ତାଙ୍କୁ ବହିଷ୍କାର କରାଯିବା ଉଚିତ, ଏହାକୁ ମଧ୍ୟ ଆମେ ଦଳ ତରଫରୁ ଗ୍ରହଣ କରୁ। ମୁଁ ଚାହୁଁଛି ମନ୍ତ୍ରୀକୁ ଇମିଡ଼ିଏଟ୍ ବାହାର କରାଯାଉ। ସିଏ ବାବୁଲା ବୋଲି ଯେ ବ୍ୟକ୍ତି, ତାକୁ ସେ କହିଛନ୍ତି, ଇଏ ମୋ ପାଖରେ ସେ ସମୟରେ ଥିଲା, ଯଦି ସେ କହିଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଯେ ଅରୁଣ ସାହୁକୁ ବରଖାସ୍ତ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ତାହେଲେ ଅରୁଣ ସାହୁକୁ ବଞ୍ଚାଇବା ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଧରା ନାଇଁ। SIT କମିଟି ଗଠନ କରାଗଲା ସେଠି ଠିକ୍ ଅଛି, କିନ୍ତୁ ଆମ ଗୋଟେ ଡେମୋକ୍ରେସିରେ ବିଭିନ୍ନ ପ୍ରକାର ମତବାଦ ଲେଜିସ୍ଲେଚର୍ମାନଙ୍କ ଭିତରେ ରହିବ, MLAମାନଙ୍କ ଭିତରେ ରହିବ। ତେଣୁ PCC ପ୍ରେସିଡେଣ୍ଟ ଡିମାଣ୍ଡ କରିସାରିଲେଣି, ମୁଁ ଡିମାଣ୍ଡ କରୁଛି, ତାପରେ ତ ଆଉ କିଛି ପ୍ରଶ୍ନ ଉଠିବା କଥା ନୁହଁ, କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସେମିତି ବସିକି ରହିପାରିବେନି, ଆଉ ମୁଁ ଛାଡ଼ିବିନି, ମୁଖ୍ୟମନ୍ତ୍ରୀ ହାଜ୍ ଟୁ ଓପନ୍ ହିଜ୍ ମାଉଥ। ପରୀକୁ ନ୍ୟାୟ ଦାବିରେ ରାଜ୍ୟବ୍ୟାପୀ ହୋହଲା, ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଲାଣି ଆନ୍ଦୋଳନ। ଏଭଳି ସ୍ଥିତିରେ ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବେ କି ନାହିଁ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜରୁରୀ ସେବା ପାଇଁ ଡାଏଲ 112, ପୋଲିସ ବିଭାଗର ସବୁ ଜରୁରୀ ସହାୟତା ଏବେ ଏହି ଗୋଟିଏ ନମ୍ବରରେ ମିଳିପାରିବ। ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଏହି ସେବା ଆରମ୍ଭ କରୁଥିବା ବେଳେ 1098 ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜରୁରୀ ସେବା ପାଇଁ ଡାଏଲ 112, ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର। ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। 112ରେ ପୋଲିସ ପକ୍ଷରୁ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ଏହି ସେବା ତୁରନ୍ତ କାର୍ଯ୍ୟକାରୀ ହେବ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ଓ 1098 ସବୁକୁ ଏକୀଭୂତ କରି ଗୋଟିଏ ନମ୍ବର ଯଥା 112ରେ ପରିଣତ କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098 ବିଭିନ୍ନ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 112 ସେବା ପାଇଁ 4 DSP, 151 ସବ୍ ଇନ୍ସପେକ୍ଟର, 203 ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏତଦ୍ ବ୍ୟତୀତ ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ ଏବଂ 236 ଗାଡ଼ି ମଧ୍ୟ ନିୟୋଜିତ କରାଯିବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅନ୍ୟପଟେ ଜମିଲା କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାଙ୍ଗାଲୋରରୁ ଆସିଥିବା ଶର୍ମିଳା ମୁଖାର୍ଜୀ ଓ ଗ୍ରୁପ୍ଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟର ବିବିଧତାକୁ ନେଇ ସେମାନଙ୍କର ପ୍ରଥମ ପ୍ରସ୍ତୁତି ଥିଲା ସୂର୍ଯ୍ୟ ବନ୍ଦନା, ଦ୍ୱିତୀୟ ପ୍ରସ୍ତୁତି ଥିଲା ଶୁଦ୍ଧ ନୃତ୍ୟ ପଲ୍ଲବୀ, ଯାହା ଏକ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। ସେହିପରି ପ୍ରଥମ ସନ୍ଧ୍ୟାରେ କୋଲକାତାରୁ ଆସିଥିବା ବିମ୍ବାବତୀ ଦେବୀ ଏବଂ ଗ୍ରୁପ୍ ମଣିପୁର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। और ये बहुत ही बड़ी बात है, ये प्रोडक्शन हमने बहुत बार दूसरे फेस्टिवल्स में भी किए हैं, लेकिन परफॉर्मिंग एट कोणार्क दिस इज़ लाइक यू नो ड्रीम कम ट्रू फॉर अस, स्पेशली इन दिस पैंडेमिक सिचुएशन, क्योंकि वी नेवर थॉट दैट वी वुड बी एबल टू परफॉर्म आफ्टर यू नो इन सच अ शॉर्ट स्पैन ऑफ टाइम, बिकॉज वी केम टू नो अबाउट दिस प्रोग्राम जस्ट अ फ्यू डेज बैक, सो दिस आर्टिस्ट दे ऑल स्टेड एट माई प्लेस। तो आज का हमारा प्रोडक्शन का नाम था घनवाड़ी बड़ी खत्म, वो बारिश के ऊपर है, तो हम बहुत अच्छा लगा यहाँ पर। 2017 में भी हमने किया, आज भी किए, बहुत अच्छा लगा, और भी सामने भी हम करेंगे। ସେପଟେ କରୋନା ଟେଷ୍ଟ ପାଇଁ ଫି ନିର୍ଦ୍ଧାରଣ କଲେ ସରକାର, ସମସ୍ତଙ୍କୁ ସହାଇଲା ଭଳି ଫି ନିର୍ଦ୍ଧାରଣ କରୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଘରୋଇ ଲ୍ୟାବ୍ରେ RT-PCR ଟେଷ୍ଟ ପାଇଁ ସର୍ବାଧିକ 400 ଟଙ୍କା ଦେବାକୁ ପଡ଼ିବ। GST ସହ ଟେଷ୍ଟ ଫି ମିଶି ଏହି ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ସାଧାରଣ ଲୋକ ଆଶ୍ୱସ୍ତି ହୋଇଛନ୍ତି। ସରକାରୀ ଭାବେ କରୋନା ଟେଷ୍ଟ କରିବାକୁ ଚାହୁଁନଥିବା ଲୋକ ନିଜ ଇଚ୍ଛା ଅନୁଯାୟୀ ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ କରିବା ସହ ଏହାର ଅଧିକ ଭାର ସେମାନଙ୍କ ପକେଟ୍ ଉପରେ ମଧ୍ୟ ପଡ଼ିବ ନାହିଁ ବୋଲି ଆଲୋଚନା ହେଉଛି।
ନାଇଁ ରାଜ୍ୟ ସରକାର ଆର୍ଟିପିସିଆର୍ ଟେଷ୍ଟ କରିବା ପାଇଁ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି, ତେଣୁ ମଝିରେ ମଝିରେ ଆମର ସେ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କର ରେଟ୍ ନିର୍ଦ୍ଧାରଣ କରାଯାଏ। ଏ ରେଟ୍ 400 ଟଙ୍କାକୁ କମେଇ ଦିଆଗଲା ବର୍ତ୍ତମାନ ପାଇଁ। ସବୁ ତା'ର ଯାହା ଟେଷ୍ଟର ଯାହା ଉପକରଣ ଏସବୁ ଆପଣଙ୍କର VTMର ଦାମ ଆପଣଙ୍କର ଯେଉଁ ଲାଇସେନ୍ସ ବଫର ଦାମ ଏସବୁ ଦେଖିଲା ପରେ ତାକୁ କମେଇବା ପାଇଁ ଠିକ୍ କରାଗଲା। ସରକାର ଯଦି ଚିଠି କଲେ ପ୍ରେସ୍ ବିଜ୍ଞପ୍ତି କଲେ ତାହେଲେ ସେଇଟା ହେଉଛି ନିର୍ଦ୍ଦେଶ ସମସ୍ତେ ମାନିବାକୁ ବାଧ୍ୟ। କରୋନା ଭ୍ୟାକ୍ସିନ୍ ଫାଇଜର୍କୁ ନେଇ ବଡ଼ ଆଶା, ବ୍ୟବହାର ପାଇଁ ବ୍ରିଟେନ୍ ଦେଲା ଗ୍ରୀନ୍ ସିଗ୍ନାଲ। ସପ୍ତାହ ଭିତରେ ୟୁକେ ବାସୀଙ୍କୁ ଦିଆଯିବ ଡୋଜ୍। ୟୁପିରେ ସଂଘ ପୂର୍ବରୁ ବ୍ରିଟେନ୍ ପ୍ରଥମ ଦେଶ ଭାବେ ଭ୍ୟାକ୍ସିନ୍କୁ ଦେଇଛୁ ଅନୁମତି। ଭାରତରେ କେତେ ହେବ ପ୍ରଭାବୀ ତାକୁ ନେଇ ଚର୍ଚ୍ଚା। କରୋନା ଲଢେଇରେ ସବୁଠୁ ବଡ଼ ପାଦ, ବିଶ୍ୱବାସୀଙ୍କ ଆଗରେ ନୂଆ ଆଶା, ଫାଇଜର ଭ୍ୟାକ୍ସିନ୍କୁ ବ୍ରିଟେନ୍ର ଅନୁମତି। ସପ୍ତାହେ ମଧ୍ୟରେ ଦିଆଯିବ ଭ୍ୟାକ୍ସିନ୍, ଆମେ ଆପଣଙ୍କୁ ଏହି ଅନୁମତି ସମ୍ପର୍କରେ ଆଗକୁ କହିବୁ। ତେବେ ସବୁଠୁ ବଡ଼ ପ୍ରଶ୍ନ ଯାହା ଆପଣଙ୍କ ମନରେ ବି ଥିବ, ଭାରତରେ ଏହି ଭ୍ୟାକ୍ସିନ୍ କେତେ କାମ ଦେବ, କେବେଠୁ ଏହା ମିଳିପାରିବ, ଭାରତ ସରକାର ଏହାକୁ ଅନୁମତି ଦେବେ କି। ତେବେ ଦେଶରେ ଏହାର ବ୍ୟବହାର ନେଇ ଅନେକ ପ୍ରଶ୍ନ ରହିଛି, କାରଣ ଫାଇଜର ଭ୍ୟାକ୍ସିନ୍କୁ ରଖିବା ଓ ପରିବହନ ପାଇଁ -70°C ତାପମାତ୍ରା ଆବଶ୍ୟକ। ତେଣୁ ଏହି ଭ୍ୟାକ୍ସିନ୍ ଭାରତରେ ବ୍ୟବହାର ଏକ ବଡ଼ ଆହ୍ୱାନ। ଭାରତର କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ ଭିତରେ ଏହାକୁ କିଭଳି ବ୍ୟବହାର କରିହେବ ତାକୁ ନେଇ ଚର୍ଚ୍ଚା। ସେପଟେ ପ୍ରଥମ ପଶ୍ଚିମ ଦେଶ ଭାବେ କୌଣସି କରୋନା ଭ୍ୟାକ୍ସିନ୍କୁ ଅନୁମତି ଦେଇଛି ବ୍ରିଟେନ୍, ଫାଇଜରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ୟୁକେ। ଆମେରିକା ଓ ୟୁରୋପୀୟ ସଂଘର ଅନୁମତି ପୂର୍ବରୁ ବ୍ରିଟେନ୍ ଏହି ନିଷ୍ପତ୍ତି ନେଇଛି, ଯାହାକୁ ନେଇ WHO କହିଛି ଜରୁରୀକାଳୀନ ବ୍ୟବହାର ପାଇଁ ପ୍ରଥମ ଦେଶ ଭାବେ ଏଭଳି ଅନୁମତି ଦେଇଛି। କୁହାଯାଉଛି ଏହି ଭ୍ୟାକ୍ସିନ୍ କରୋନା ବିରୋଧରେ 96% ସଫଳ ହୋଇଛି। କମ୍ପାନୀ ପକ୍ଷରୁ ଦାବି, ତୃତୀୟ ପର୍ଯ୍ୟାୟରେ 90% ସଫଳ ହୋଇଛି ଭ୍ୟାକ୍ସିନ୍। ପୂର୍ବରୁ ଜରୁରୀକାଳୀନ ବ୍ୟବହାର ପାଇଁ ୟୁରୋପୀୟ ସଂଘ ନିକଟରେ ଆବେଦନ କରିଥିଲା ଫାଇଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ରାଜ୍ୟ ଦେଶ ଦୁନିଆ ତମାମ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।